ଅନୁପମ ପଟ୍ଟନାୟକ ନେକ୍ସଟ ମୁଭି ମନ୍ତ୍ରମୁଗ୍ଧର ଫାଷ୍ଟ ଅଫିସିଆଲ ପୋଷ୍ଟର ରିଲିଜ ହେଇସାରିଛି। ଆଉ ମୁଭି ନେକ୍ସଟ ଜାନୁଆରୀକୁ ଆସିବାକୁ ଯାଉଛି। ପୋଷ୍ଟରରୁ ଯାହା ଜଣାପଡ଼ୁଛି ଏଇଟା ଗୋଟେ ଫ୍ୟାଣ୍ଟାସି ହରର କମେଡି ଫିଲ୍ମ ହେବ। ଆଉ ଫିଲ୍ମର ଷ୍ଟୋରି ଯାହା ଜଣାପଡ଼ୁଛି କିଛି ସାଙ୍ଗ ମିଶି ଗୋଟେ ପ୍ୟାଲେସରେ ଅଛନ୍ତି ଏକ୍ସପ୍ଲୋର କରିବା ପାଇଁ, ଯେଉଁଠି କିଛି ତ ସୁପର ନ୍ୟାଚୁରାଲ କି ଟ୍ରେଜର ଟାଇପ୍ର ଅଛି, ଯେଉଁଟାକି ମନ୍ତ୍ର କି ମ୍ୟୁଜିକ୍ ଦ୍ୱାରା ଆକ୍ଟିଭ ହେଇଯାଉଛି। ଯେଉଁଥିରେ ସେମାନେ କେମିତି ବଞ୍ଚନ୍ତି କି କିଛି ଟ୍ରେଜର ପାଉଛନ୍ତି, ୟା ଉପରେ ପୁରା ଫିଲ୍ମ ବେସ୍ଡ ରହିବ। ଫିଲ୍ମର ପୋଷ୍ଟରରେ ଦୁଇଟା କଲର ଟୋନ୍ ଦେଖାହେଉଛି। ଗୋଟେ ୟେଲୋ କଲର ଯେଉଁଟାକି ପୁରୁଣା ଦିନ ମାନେ ରାଜାଙ୍କ ପାଷ୍ଟ ଲାଇଫ୍ର ଭାଇବ୍ ଦେଉଛି, ଆଉ ଗୋଟେ ବ୍ଲୁ ଗ୍ରୀନ୍ କଲର ଯେଉଁଟାକି ପ୍ରେଜେଣ୍ଟ ଲାଇଫ୍ରେ ଦେଖାଉଛି। ପୋଷ୍ଟରରେ ଜଣେ ରାଜାଙ୍କ ଫଟୋ ବି ଦେଖାହେଉଛି। ଆଉ ଫିଲ୍ମ ଧରାକୋଟ ପ୍ୟାଲେସରେ ସୁଟ୍ ହେଇଛି, ତ ଫିଲ୍ମର ପାଷ୍ଟ ଲାଇଫ୍ କି ଗୋଟେ ରାଜାଙ୍କ ଷ୍ଟୋରିକୁ କନେକ୍ଟ କରାହେବ। ପୋଷ୍ଟରରେ ଭୂମିକାଙ୍କ କଷ୍ଟ୍ୟୁମ୍ ବି ଟିକେ ଅଲଗା ଲାଗୁଛି, ତ ତାଙ୍କ କ୍ୟାରେକ୍ଟର ସହ ରାଜାଙ୍କ କିଛି କନେକ୍ସନ୍ ରହିବ। ଆଉ ସମସ୍ତଙ୍କ ପ୍ରିୟ ଦୀପନ୍ୱିତକୁ ଏଥିରେ ତାନ୍ତ୍ରିକ ଭୂମିକାରେ ବି ଦେଖିବାକୁ ମିଳିବ। ଫିଲ୍ମର ମ୍ୟୁଜିକ୍ର ବି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ, ଯେଉଁଟାକି ପ୍ରଥମରୁ ଟିଚ୍ କରାହେଉଛି। ଆଉ ଫିଲ୍ମର ପ୍ରଡକ୍ସନ୍ କ୍ୱାଲିଟି ବି ବହୁତ ଭଲ ଅଛି, ଯାହା ପୋଷ୍ଟରରୁ ଜଣାପଡ଼ୁଛି। ଆଉ ଯାହା କୁହାଯାଉଛି ଫିଲ୍ମର କ୍ଲାଇମାକ୍ସ ଏତେ ବଡ଼ ସ୍କେଲରେ ସୁଟ୍ ହେଇଛି, ଯେମିତିକି ଓଡ଼ିଆ ଫିଲ୍ମ ଇତିହାସରେ ପ୍ରଥମ ଥର ଦେଖିବାକୁ ମିଳିବ। ବାକି ଅନୁପମ ପଟ୍ଟନାୟକ ନିଜକୁ ବହୁତ ଭଲ ଡାଇରେକ୍ଟର ଭାବେ ଅଲରେଡ଼ି ପ୍ରମାଣିତ କରିସାରିଛନ୍ତି। ଆଉ ଏହି ଫିଲ୍ମର ଷ୍ଟୋରି ବି ସିଏ ଲେଖିଛନ୍ତି। ଆଉ କାଷ୍ଟ ବି ବହୁତ ଭଲ ଅଛି, ତ ଫିଲ୍ମଟି ନିଶ୍ଚିନ୍ତ ବହୁତ ଭଲ ହେବ। ତ ବାସ୍ ଆଜି ପାଇଁ ଏତିକି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣଙ୍କୁ ପୋଷ୍ଟରଟି କେମିତି ଲାଗିଲା। ଆଉ ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।